ବିଦ୍ୟାଳୟରେ ଭୋକର ଜ୍ୱାଳା, କିନ୍ତୁ ସୀମା ଲଙ୍ଘୁଛି ପୋଲିସ, ଦେଖାଉଛି ଅସମ୍ବେଦନଶୀଳ ଆଚରଣ। ଦେଖନ୍ତୁ ଏହି ତିନୋଟି ଭିଜୁଆଲ, ସବୁଥିରେ ଜଳ ଜଳ ହୋଇ ଦିଶୁଛି ପୋଲିସର ଝୁଲ। ଜୀବନ ଜୀବିକା ରାହା ଖୋଜୁଥିବା ଗରିବ ଗୁରୁବାଙ୍କ ଉପରେ ଲାଠି ମାଡ଼ କରୁଛି ଖାକି, ଦେଖାଉଛି ଔଦ୍ଧତ୍ୟ। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ, କ୍ଷୀର ଗାଡ଼ି ପାଇଁ କୌଣସି କଟକଣା ନାହିଁ, କିନ୍ତୁ କ୍ଷୀର ଗାଡ଼ିକୁ ଅଟକାଇ ମାଡ଼ ମାରୁଛି ପୋଲିସ। କନ୍ଧମାଳରେ ପୋଲିସର ଏହି ଜୁଲମ ଏବେ ଭାଇରାଲ ହୋଇଛି। ରାଇକିଆ ଥାନା ଏସ୍ଆଇଙ୍କ ଏହି ଅମାନବୀୟ ଆଚରଣକୁ ନେଇ ଉଠିଛି ପ୍ରଶ୍ନ। କିଛି ନ ଶୁଣି କାହିଁକି ଆସୁଛୁ କହି ଗାଡ଼ି ଡ୍ରାଇଭରକୁ ପିଟି ଚାଲିଛି ପୋଲିସ। ଏହାର କିଛି ଦିନ ପୂର୍ବରୁ ସେହି କନ୍ଧମାଳ ପୋଲିସ ଜିଲ୍ଲାର ଜି ଉଦୟଗିରି ଥାନା ଏଏସ୍ଆଇ ଜଣେ ପରିବା ବ୍ୟବସାୟୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ପରିବା ବ୍ୟବସାୟୀ ଜଣକ ଗାଡ଼ିରୁ ପରିବା କାଢି ନାହିଁ, ପୋଲିସ ଆରମ୍ଭ କରିଦେଇଥିଲା ଲାଠି ମାଡ଼, ଏମିତିକି ସ୍ଥାନ ଛାଡ଼ିବାକୁ ତାଗିଦ ମଧ୍ୟ କରୁଛି ପୋଲିସ। ତାଗିଦ କରୁଥିବା ଏହି ପୋଲିସ କର୍ମଚାରୀ ହେଲେ ଜି ଉଦୟଗିରିର ଏଏସ୍ଆଇ କୌଶଲ୍ୟା ବେହେରା। କରୋନା ଯୋଗୁଁ ବ୍ୟବସାୟ ଠପ୍, ପରିବାର ଚଳାଇବାକୁ ପରିବା ବ୍ୟବସାୟ ଭରସା, କିନ୍ତୁ ପୋଲିସର ଏହି ଅମାନବୀୟ ଆଚରଣ ସମସ୍ତଙ୍କୁ ବ୍ୟଥିତ କରିଛି। ଦେଖନ୍ତୁ ବ୍ରହ୍ମପୁରର ଏହି ଦୃଶ୍ୟ, ବୃଦ୍ଧ କଦଳୀ ବ୍ୟବସାୟୀଙ୍କ ପେଟିକୁ କେମିତି ଉଠାଇ ନେଉଛି ପୋଲିସ। ଭୋକର ଜ୍ୱାଳା ସହି ନ ପାରି ପଇସା ରୋଜଗାର ଆଶାରେ ବ୍ୟବସାୟୀ ଜଣକ ବାହାରକୁ ଆସିଥିଲେ। ସାମ୍ନାସାମ୍ନି ହୋଇଥିଲା ଗୋଷାଣୀ ନୂଆଗାଁ ପୋଲିସର। ବୃଦ୍ଧ ଜଣକ ଯେତେ କାକୁତି ମିନତି ହୋଇଥିଲେ ବି ଛାଡ଼ି ନଥିଲା ପୋଲିସ। ପ୍ରଥମେ କଦଳୀ ଫିଙ୍ଗି ଦେଇଥିଲା, ତାପରେ ନିଜେ ଗୋଟାଏ ଗାଡ଼ିରେ ନେଇ ଚାଲିଯାଇଥିଲେ ଖୋଦ ଗୋଷାଣୀ ନୂଆଗାଁ ଥାନା ଆଇଏସି। ସବୁଠି ପୋଲିସର ଔଦ୍ଧତ୍ୟ, ସମ୍ବେଦନଶୀଳ ହେବା ପରିବର୍ତ୍ତେ ଓଲଟା ମାଡ଼ ମାରିବା କେତେଦୂର ଯଥାର୍ଥ, ସରକାରଙ୍କୁ ତାର ଉତ୍ତର ମାଗୁଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।